କିଡନୀ ରୋଗରୁ ଆମେ ନିଜକୁ କେମିତି ଠିକ କରିପାରିବା। ଏବେ ଦିନକୁ ଦିନ ଯେମିତି ଭାବରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢି ବଢି ଯାଉଛି, ଯେମିତି ହାର୍ଟ ରୋଗୀଙ୍କ ସଂଖ୍ୟା ବଢି ବଢି ଯାଉଛି, ଯେମିତି ହାଇ ବ୍ଲଡ ପ୍ରେସର ରୋଗୀଙ୍କ ସଂଖ୍ୟା ବଢି ବଢି ଯାଉଛି, ସେହିପରି ଭାବରେ କିଡନୀ ରୋଗୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବହୁତ ପରିମାଣରେ ବଢି ବଢି ଯାଉଛି। ଲାଷ୍ଟ 10 ବର୍ଷର ଯଦି ଆମେ ଆନାଲିସିସ୍ କରିବା, ତା ଲାଷ୍ଟ 10 ଇୟର୍ସ ଭିତରେ କିଡନୀ ରୋଗୀଙ୍କ ସଂଖ୍ୟା ଏକ୍ଜାକ୍ଟଲି ଡବଲ ହେଇଯାଇଛି। ଆମର ନାଇର ପଛପଟକୁ ଟିକେ ଦି ସାଇଡରେ ଦିଟା କିଡନୀ ଅଛି। ବେସିକ ତାର ଫଙ୍କସନ ହଉଛି ଆମ ବ୍ଲଡର ଯୋଉ ଇମ୍ପ୍ୟୁରିଟିଜ ଗୁଡାକୁ ସେ ପରିସ୍ରା ମାଧ୍ୟମରେ କ୍ଲିୟର କରାଉଛି ଏବଂ ହେମୋଗ୍ଲୋବିନ ଫର୍ମେସନ କରୁଛି, ଭିଟାମିନ ଡି କି ଆକ୍ଟିଭେସନ କରାଉଛି ଆଉ ବ୍ଲଡ ପ୍ରେସରକୁ ମଧ୍ୟ ରେଗୁଲେଟ କରୁଛି। କିନ୍ତୁ ଯୋଉଟା ବେସିକ ଫଙ୍କସନ, ସେଟା ହଉଛି ଇମ୍ପ୍ୟୁରିଟିଜକୁ ବା ଟକ୍ସିନ୍ସକୁ ସେ କ୍ଲିୟର କରାଉଛି। ଆମର ହାର୍ଟ, ଆମର ଲଙ୍ଗସ ଯେପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆମେ ଚେଇଁଥିଲା ବେଳେ, ଆମେ ଶୋଇଥିଲା ବେଳେ ଅନବରତ ଭାବରେ ସବୁବେଳେ କାର୍ଯ୍ୟ କରି ଚାଲିଛନ୍ତି, ସେଇପରିକା ଆମର କିଡନୀ ମଧ୍ୟ ସବୁବେଳେ ପାଇଁ ତା କାମ କରୁଥାଏ। 24 ଘଣ୍ଟା ସେ କେବେ ବି ସୁଦ୍ଧା ରେଷ୍ଟ ନିଏନି। କିନ୍ତୁ ଆମର ଏଇ ଯୋଉ ମଡର୍ଣ୍ଣ ଲାଇଫଷ୍ଟାଇଲ, ଆମର ଏଇ ଯୋଉ ଅନହେଲ୍ଦି ଲାଇଫଷ୍ଟାଇଲ, ଏଇ ଯୋଉ ଡାଇବେଟିସ୍ ରୋଗର ସଂଖ୍ୟା ବଢି ବଢି ଯାଉଛି, ହାଇପର ଟେନସନ ରୋଗର ସଂଖ୍ୟା ବଢି ବଢି ଯାଉଛି, ଏଗୁଡ଼ା ହିଁ ପ୍ରକୃତରେ କିଡନୀକୁ ପ୍ରେସର କରୁଛି ଏବଂ କିଡନୀକୁ ଧୀରେ ଧୀରେ ଖରାପ କରି କରି ଯାଉଛି। ଯଦି ଆମର ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଅନକଣ୍ଟ୍ରୋଲ୍ଡ ହେଇକି ରହେ ବହୁ ଦିନ ଧରିକି, ତାର ଅର୍ଥ ଯଦି ଆମର ଫାଷ୍ଟିଂ ବ୍ଲଡ ସୁଗାର 110ରୁ ଅଧିକ ଆଉ ଖାଇବା ପର 2 ଘଣ୍ଟା ପରେ 150ରୁ ଅଧିକ ବହୁତ ବର୍ଷ ଧରି ରହୁଛି, ଆମେ ତାର କେୟାର ନେଉନାହାନ୍ତି, ଯଦି ଆମର ବ୍ଲଡ ପ୍ରେସର ମଧ୍ୟ ସବୁବେଳେ ବଢିକି ରହୁଛି, ଯଦି ଆମେ ଆଂଜାଇଟି, ଷ୍ଟ୍ରେସ୍ ଆଉ ପ୍ରେସର ଭିତରେ ସବୁବେଳେ ରହୁଛନ୍ତି, ଯଦି ଆମର ନିଦ ବି ଠିକ ହଉନି, ତାହେଲେ ମଧ୍ୟ ଏହା ଧୀରେ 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 ଆମ କିଡନୀ ଉପରେ ପ୍ରେସର ପକାଉଛି ଆଉ ସ୍ଲୋଲି ଆମ କିଡନୀକୁ ଖରାପ କରି କରି ଯାଉଛି। ଯଦି ଆମର ବ୍ଲଡ ପ୍ରେସର ସବୁବେଳେ ଅଧିକ ରହୁଛି, ତାର ଅର୍ଥ କିଡନୀର ଯୋଉ ନେଫ୍ରନ୍ସ ଅଛି, ସେ ନେଫ୍ରନ୍ସକୁ ତାହା ଧୀରେ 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 ଡ୍ୟାମେଜ କରି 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 ଯାଉଛି। ଆଉ ଯେତେ ଅଧିକରୁ ଅଧିକ ପରିମାଣରେ ନେଫ୍ରନ୍ସ ଗୁଡ଼ା ଡ୍ୟାମେଜ ହେଇଯିବେ, ସେତେ ଶୀଘ୍ର ଆମର କିଡନୀ ଖରାପ ହେଇଯିବ। ସେଇପରିକା ଡାଇବେଟିସ୍ ଯଦି ଅଧିକ ରହୁଛି, ଆମର ସବୁବେଳେ ଅନକଣ୍ଟ୍ରୋଲ୍ଡ ହେଇକି ରହୁଛି, ତାହେଲେ ଯୋଉ ସରୁ ସରୁ ଟ୍ୟୁବ୍ ସବୁ ଅଛି କିଡନୀ ଭିତରେ, ସେ ଟ୍ୟୁବ୍ସ ଗୁଡାକୁ ଧୀରେ ଧୀରେ ଖରାପ କରି କରି ଯାଉଛି। ଅବଶ୍ୟ ବହୁତ ବର୍ଷ ଲାଗୁଛି ଖରାପ ହବା ପାଇଁ, କିନ୍ତୁ ସ୍ଲୋ ପ୍ରୋସେସରେ ଧୀରେ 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 ଖରାପ ହେଇ ହେଇ କିଡନୀ ଖରାପ ହେଇ ହେଇ ଯାଉଛି। ତାପରେ ଆମେ ଦେଖୁଛନ୍ତି, ହଠାତ୍ ଦିନେ ଆମର ପରିସ୍ରା ପରିମାଣ କମି ଯାଉଛି। ଆମେ ଦେଖିଲା ବେଳକୁ ଆମର ଆଙ୍କେଲ ସ୍ୱେଲିଂ ହେଲାଣି, ପାଦ ସ୍ୱେଲିଂ ହେଲାଣି, ହାତ ସ୍ୱେଲିଂ ହେଲାଣି, ଆଖି ଚାରିପଟ ବା ଆଖି ତଳ ସ୍ୱେଲିଂ ହେଲାଣି, ସକାଳେ ଉଠିଲା ବେଳକୁ ମୁହଁ ବି ଫୁଲା ଫୁଲା ଦେଖାଯାଉଛି। ତ ସେତେବେଳେ ଆମେ ଚିନ୍ତା କରିବା ଦରକାର ଯେ ବୋଧ ହୁଏ ଆମର କିଡନୀ ପ୍ରୋବ୍ଲେମ କିଛି ଦେଖାଦେଲାଣି। ତାପରେ ଯେତେବେଳେ ଆମେ ଯାଇକି ଆମର ବ୍ଲଡ ଟେଷ୍ଟ କରୁଛନ୍ତି, ଆମେ ଦେଖୁଛନ୍ତି ଯେ ଆମର ୟୁରିଆ ମୋର ଦ୍ୟାନ୍ 40 ହେଇଗଲାଣି ଆଉ ଆମର କ୍ରିଏଟିନାଇନ୍, ଯୋଉଟାକି ନର୍ମାଲି 1.3ରୁ କମ୍ ରହିବା କଥା, ସେଟା 1.3ରୁ ଅଧିକ ହେଇଗଲାଣି। ଆଉ ସେତେବେଳେ ଏଇଟା ଗୋଟେ ଆଲାର୍ମିଂ ସାଇନ୍ ଆମ ପାଇଁ ଯେ ଆମ କିଡନୀ ଧୀରେ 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 ଖରାପ ହବାକୁ ଗଲାଣି। ଯଦି ୟୁରିଆ 40ରୁ ଜଷ୍ଟ ଅଧିକ ଅଛି ଏବଂ କ୍ରିଏଟିନାଇନ୍ ଲେବୁଲ ଜଷ୍ଟ 1.3ରୁ ଅଧିକ ଅଛି, ତାହେଲେ ଏଟା ହେଉଛି ପ୍ରାଥମିକ ଅବସ୍ଥା। ଆଉ ଏଇ ଅବସ୍ଥାରେ ଆମେ ଯଦି ସଚେତନ ହେଇ ଉଠିବା, ତାର ପ୍ରପର ଟ୍ରିଟମେଣ୍ଟ କରିବା, ପ୍ରପର କେୟାର ନେବା, ତାହେଲେ ହୁଏତ ଆମେ ବହୁତ ଜଲ୍ଦି ଠିକ ହୋଇପାରିବା। ଏବେ ଆମେ କଥା ହେବା ଯେ ପ୍ରକୃତରେ ଜିଷ୍ଟ କ'ଣ, ଆମେ କିଡନୀକି କେମିତି ଠିକ ରଖିପାରିବା। ଫାଷ୍ଟ ହେଉଛି ଆମେ ଆମର ସୁଗାର ଲେବୁଲକୁ ନର୍ମାଲ ଲେବୁଲରେ ରଖିଲେ, ବ୍ଲଡ ପ୍ରେସରକୁ ମେଣ୍ଟେନ କରିକି ରଖିଲେ, ପାଣି ସଫିସିଏଣ୍ଟ ଯେତିକି ଆବଶ୍ୟକ ପିଇଲେ ଆଉ ଆମର ଓଜନକୁ ଆମେ ମେଣ୍ଟେନ କରିକି ରଖିଲେ, ରେଗୁଲାର ଏକ୍ସରସାଇଜ କଲେ, ଅନହେଲ୍ଦି ଫୁଡ୍ସ ଆଉ ଅନହେଲ୍ଦି ଲାଇଫଷ୍ଟାଇଲକୁ ଯେତେ ସମ୍ଭବ ଆମେ ଆଭଏଡ କଲେ, ଷ୍ଟ୍ରେସ୍, ଆଂଜାଇଟି, ଫିଅର ୟାକୁ ସବୁ ଆମେ ଯେତେ ସମ୍ଭବ ଦୂରେଇ ଦେଲେ, ପ୍ରପର ସ୍ଲିପ୍ ଆମ ପାଇଁ ନିହାତି ଦରକାର, ତାକୁ ଆମେ ମେଣ୍ଟେନ କଲେ, ରେଗୁଲାର ଏକ୍ସରସାଇଜ କରୁଛନ୍ତି ଆଉ ଯଦି ଆମର ସିକେଡି ବା କିଡନୀ ପ୍ରୋବ୍ଲେମ ବାହାରିଲା, ତାହେଲେ ଆମେ। ଯେତେ ସମ୍ଭବ ଫ୍ରୁଟ୍ ଜୁସ୍ ବା ଅଧିକ ପାଣି ଜାତୀୟ ଫଳକୁ ଆଭଏଡ୍ କରିବା, କାରଣ ଯେତେବେଳେ ସିକେଡି ବାହାରୁଛି, ଆମକୁ ଆମର ପାଣିର ପରିମାଣକୁ କମେଇବାକୁ ପଡୁଛି। ସେଥିପାଇଁ ଜୁସି ଫ୍ରୁଟ୍ସ ଆଉ ଫ୍ରୁଟ୍ ଜୁସ୍ ଟାଇପର ଜିନିଷକୁ ଆମେ ଆଭଏଡ୍ କରିବା। ଯଦି ଆମର ଓଜନ ବି ଅଧିକ ଅଛି, ଆମ ବିଏମଆଇ ଠାରୁ ଆମର ଯଦି ଓଜନ ଅଧିକ ରହୁଛି, ତାର ଅର୍ଥ ଏଇ ଯୋଉ ଅଧିକ ଓଜନ ଇନଡାଇରେକ୍ଟଲି କିଡନୀ ଉପରେ ବି ପ୍ରେସର ପକାଏ। ତାର ଅର୍ଥ ଆମେ ଆମ ଓଜନକୁ ବି ମ୍ୟାନେଜ କରିବା ଦରକାର। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆମର ଯୋଉ ପାଣି ପିଇବା ଅଭ୍ୟାସଟା, ସେଟା ଆମେ ସବୁବେଳେ ପ୍ରପରଲି ମେଣ୍ଟେନ କରିବା, ମ୍ୟାନେଜ କରି ରଖିବା ଦରକାର। ଏଇଟା ଗୋଟେ ଫିକ୍ସ ନାହିଁ ଯେ ଆମକୁ 3 ଲିଟର, 4 ଲିଟର କି 5 ଲିଟର ପାଣି ପିଇବାର ଅଛି। ସିଜିନ ଅନୁସାରେ ବା ଆମର ୱାର୍କଲୋଡ, ଆମର ପ୍ରଫେସନକୁ ନେଇକି ଆମକୁ ପାଣି ପିଇବାକୁ ପଡ଼ିବ। ଜଣେ ଧରନ୍ତୁ ଘରେ ରହୁଛନ୍ତି, ସବୁବେଳେ ଏସିରେ ବସୁଛନ୍ତି, ତାଙ୍କ ପାଇଁ ଯେତିକି ପାଣିର ଆବଶ୍ୟକ ଅଛି। ଜଣେ ଯେତେବେଳେ ବାହାରେ କାମ କରୁଛନ୍ତି, ଫିଜିକାଲ ୱାର୍କ କରୁଛନ୍ତି ଖରାରେ, ତାଙ୍କ ପାଇଁ ଅଧିକ ପାଣି ପିଇବାକୁ ପଡ଼ିବ। ଶୀତ ଦିନେ ଜଣକୁ ଯେତିକି ପାଣି ପିଇବାକୁ ପଡ଼ିବ, ତାଠାରୁ ଅଧିକ ଖରାଦିନେ ପିଇବାକୁ ପଡ଼ିବ। ତେଣୁ ସିଜିନକୁ ନେଇକି, ପ୍ରଫେସନକୁ ନେଇକି, ବଟ୍ ସଫିସିଏଣ୍ଟ ପରିମାଣର ଆମକୁ ପାଣି ପିଇବାକୁ ପଡ଼ିବ। ପାଣି ଯଦି ଆମେ ସଫିସିଏଣ୍ଟଲି ପିଇବା, ତାହେଲେ ସିନା ଆମ କିଡନୀ ଏ ଟକ୍ସିନ୍ସ ଗୁଡ଼ାକୁ ଫ୍ଲସ୍ ଆଉଟ୍ କରିବ। ନହେଲେ କେମିତି କରିବ? ଆମ ବଡି ଡିହାଇଡ୍ରେଟ୍ ହେଇଯିବ। ତେଣୁ ପାଣିଟା ବି ଗୋଟେ ବହୁତ ବଡ଼ ମ୍ୟାଟର। ଧରନ୍ତୁ ଯଦି ଆମର ପରିସ୍ରା ହଳଦିଆ ହେଉଛି, ତାର ଅର୍ଥ ଏହା ନିଶ୍ଚିତ ଯେ ଆମର ବଡିରେ ପାଣିର ପରିମାଣ କମିଯାଇଛି। ତେଣୁ ଏଇଟା ଗୋଟେ ଆଲାର୍ମିଂ ସାଇନ୍। ଆମେ ସାଙ୍ଗେ ସାଙ୍ଗେ ସତର୍କ ହେଇଯିବା। ତେଣୁ ସାଙ୍ଗେ ସାଙ୍ଗେ ଆମେ ଆମର ପାଣିର ପରିମାଣକୁ ବଢ଼େଇ ଦେବା। ଯେତେ ପାଣିର ପରିମାଣକୁ ଆମେ ବଢ଼େଇ ଦେବା, ପରିସ୍ରାର ଯୋଉ କଲର ଧଳା ହେଇଯିବ। ତାର ଅର୍ଥ ପାଣି ସଫିସିଏଣ୍ଟ ହେଇଗଲା ଏବଂ କିଡନୀ ଉପରେ ଆଉ ଓଭର ପ୍ରେସର ପଡ଼ିବନି। ବହୁତ ସମୟରେ ପ୍ରୋଷ୍ଟେଟ୍ ଧରନ୍ତୁ ଆପଣଙ୍କର ବଢ଼ିଛି, ପ୍ରୋଷ୍ଟେଟ୍ ବଢ଼ିଛି କିମ୍ବା ଗୋଟେ ଷ୍ଟୋନ୍ ବା କାଲକୁଲସ୍ ଯଦି କିଡନୀ ବା କୌଣସି ସେଇ ଟ୍ରାକରେ ଲାଗିକି ରହିଯାଇଛି, ଅବଷ୍ଟ୍ରକ୍ସନ କରୁଛି, ଯଦି ଏଇଟା ଦୀର୍ଘ ଦିନ ଧରିକି ରହେ, ତାହେଲେ ବି ସେଟା ଇନଡାଇରେକ୍ଟଲି କିଡନୀ ଉପରେ ପ୍ରେସର ପକେଇବ ଏବଂ ସେଥିପାଇଁ ବି କିଡନୀ ୱିକ୍ ହେବ ଆଉ ଖରାପ ହେବାକୁ ଲାଗିବ। ଯେତେ ସମ୍ଭବ ଆମେ ଚେଷ୍ଟା କରିବା ଲୁଣକୁ ଆମ ଖାଦ୍ୟରେ ଆଭଏଡ୍ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ପ୍ରୋଟିନକୁ ଅଧିକ ପ୍ରାୟୋରିଟି ଦେବା। ପ୍ରୋଟିନ ଜାତୀୟ ଖାଦ୍ୟକୁ ଆମେ ଅଧିକ ଖାଇବା। ଆବଶ୍ୟକ ପଡ଼ିଲେ ଆମେ ପ୍ରୋଟିନ ସପ୍ଲିମେଣ୍ଟ ବି ନେବା, କାରଣ ସିକେଡି କେସ୍ରେ ପ୍ରୋଟିନର ବହୁତ ଆବଶ୍ୟକତା ଅଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ରେଗୁଲାର ହେଲ୍ଥ ଚେକଅପ୍ କରିବା। ପ୍ରତି ବର୍ଷ ଇୟରଲି ଆଟଲିଷ୍ଟ ଯଦି ଆମେ ହେଲ୍ଥ ଚେକଅପ୍ କରୁଛନ୍ତି, ତାହେଲେ ଆଟଲିଷ୍ଟ ଆମେ ଜାଣିପାରିବା, ପ୍ରଥମରୁ ପୂର୍ବରୁ ବି ଜାଣିପାରିବା ଆମେ ଆମ କିଡନୀ କୋଉ କଣ୍ଡିସନରେ ଅଛି ଏବଂ ସେଇ ଅନୁସାରେ ଆମେ ତାର ଟ୍ରିଟମେଣ୍ଟ କରିବା, ଆମେ ତାର କେୟାର ନେବା। ତ ଏଇ ସବୁ ଜିନିଷ ଯଦି ଆମେ ସବୁବେଳେ ମେଣ୍ଟେନ କରିକି ରଖିବା, ତାହେଲେ ଆମ କିଡନୀ ନିଶ୍ଚିତ ଭାବରେ ସୁସ୍ଥ ରହିବ କିମ୍ବା ଯଦି ପ୍ରାଇମେରୀ ଲେଭେଲରେ ସିକେଡି ଆରମ୍ଭ ହେଇଛି, ତାହାକୁ ଆମେ ରିଭର୍ସ କରିଦେଇ ପାରିବା, ତାକୁ ଆମେ ଠିକ କରିଦେଇ ପାରିବା। ଆମ ହୋମିଓପାଥିରେ ଏଥିପାଇଁ ବହୁତ ଭଲ ଭଲ ମେଡିସିନ ଅଛି। ଏବେ ବହୁତ ପେସେଣ୍ଟ ଆମେ ସିକେଡିର ଦେଖୁଛୁ, କାରଣ ଯେଉଁମାନେ ମେଡିସିନ ଖାଉଛନ୍ତି ଏଲୋପାଥିରେ ଆଉ ଡାୟାଲିସିସ୍ କରାଉଛନ୍ତି, ସେମାନଙ୍କୁ ଏଇଟା ଗୋଟେ ଲାଇଫ ଲଙ୍ଗ ପ୍ରୋସେସ ହେଇଯାଉଛି। ସବୁଦିନ ପାଇଁ ଏଇ ମେଡିସିନ ଆଉ ଡାୟାଲିସିସ୍ ମାଧ୍ୟମରେ ବଞ୍ଚିବାକୁ ପଡୁଛି। କିନ୍ତୁ ଆମେ କ୍ଲିନିକରେ ଯେଉଁ ସିକେଡି ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ କରୁଛୁ, ସେମାନଙ୍କୁ ଆମେ ମେଡିସିନ ଦେଇକି ତାଙ୍କୁ ଧୀରେ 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 ରିଭର୍ସ କରିବାକୁ ଚେଷ୍ଟା କରୁଛୁ। ବହୁତ କେସ୍ ସକ୍ସେସ୍ ବି ହେଉଛନ୍ତି। ଫ୍ରେଣ୍ଡସ୍, ଆମେ ଆମର ହେଲ୍ଥର ବିଷୟରେ ଜାଣିବା, ବଡିର ଟୋଟାଲ ଫଙ୍କସନ୍ସ ବିଷୟରେ ଜାଣିବା, ହେଲ୍ଥ କନସିୟସ୍ ହେବା ନିହାତି ଆବଶ୍ୟକ। ସେଥିପାଇଁ ଏଇ ଯୋଉ ଭିଡ଼ିଓଟିକୁ ଆପଣ ଯେତେ ସମ୍ଭବ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତାର କାରଣ ଅନ୍ୟମାନଙ୍କ ପାଖରେ ଏଇ ମେସେଜ ପହଞ୍ଚୁ, ଅନ୍ୟମାନେ ବି ହେଲ୍ଥ କନସିୟସ୍ ହୁଅନ୍ତୁ। ହେଲ୍ଥ କନସିୟସ୍ ହେଲେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବା କିମ୍ବା ରୋଗ ଆରମ୍ଭ ହେଉଥିଲେ ତାକୁ ଟ୍ରିଟମେଣ୍ଟ କରିକି ଆମେ ଠିକ ବି କରିପାରିବା। ଏଇ ପ୍ରକାରର ବହୁତ ସାରା ଭିଡ଼ିଓ ଦେଖିବା ପାଇଁ, ହେଲ୍ଥ କନସିୟସ୍ ହେବା ପାଇଁ ଆମର ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ ବି କରନ୍ତୁ।